ସୁସ୍ଥ ରହିବାର ପ୍ରଥମ ଜିନିଷ ହେଲା ଯେ ଆଲୋପାଥି ମେଡ଼ିସିନ, କଷ୍ଟ ମେଡ଼ିସିନ ନ ଖାଇକରି ଆମେ ଆୟୁର୍ବେଦିକ କ'ଣ ଖାଇବ? ମୁଁ ସକାଳୁ ନିମ ପାଣି ପିଏ, ତାପରେ ଆଉ ଘଣ୍ଟା ପରେ ହଳଦୀ, ମହୁ, ଲେମ୍ବୁ ଖାଏ, ତାପରେ ଛତୁଆ ଖାଏ। ଖାଆନ୍ତୁ ନା। କିଏ କହୁଛି ଚିକେନ୍, ମଟନ୍? ମୁଁ କହୁଛି ସମସ୍ତଙ୍କୁ ହଳଦୀ ଖାଆନ୍ତୁ ଆଉ ହଳଦୀ, ମହୁ, ଲେମ୍ବୁ। ସମସ୍ତଙ୍କୁ ଖାଲି ଲେଖେନି, ତେଣୁ ଡାଇଗ୍ରାମ୍ କରି କ'ଣ ଖର କହେ ସମସ୍ତଙ୍କୁ। ମୋ ପାଖରେ ଯଦି ଆସେ, ମୁଁ ସେୟା କହିବି। ସତ୍ୟ ଯୁଗରୁ ଆୟୁର୍ବେଦ ଚାଲି ଆସିଛି। ଧନ୍ୱନ୍ତରୀ ବାହାରିଥିଲେ ସମୁଦ୍ର ମନ୍ଥନରୁ ଅମୃତ କଳ, ସମସ୍ତେ ଜାଣିଛନ୍ତି। ତେଣୁ ଅମୃତ, ସେଇଟା ହେଉଛି ସତ୍ୟ ଯୁଗ କଥା। ତେଣୁ ସେତେବେଳେ ନା ଡାକ୍ତର ଥିଲେ ନା ହୋମିଓପାଥି ଥିଲେ, ସମସ୍ତେ ଏଇ ଆୟୁର୍ବେଦ। ଆୟୁର୍ବେଦ ହେଇପାରେ କ'ଣ ନା ବାତ, ପିତ୍ତ, କଫର ଚିକିତ୍ସା। ଆମେ ବି ସେୟା କହୁଛେ, ଏସିଡ୍ ବେସ୍ ବାଲାନ୍ସ। ଆୟୁର୍ବେଦର ମୂଳ ମନ୍ତ୍ର ହେଲା ବାତ, କଫର, କଫ ଆଉ ପିତ୍ତର କୋଅର୍ଡ଼ିନେସନ୍ ସବୁ ମାତ୍ରାରେ ଯଦି ରହିବ, ଆମ ରୋଗ ରୋଗାକ୍ରାନ୍ତ ହେବନି ନା। ଆସିଲା ଆୟୁର୍ବେଦ। ଆମେ ଜାଣିଛେ ରାମଙ୍କର ଶକ୍ତିବେଶ ହେଲା, ଲକ୍ଷ୍ମଣ ଏତେ ବେହୋସ ହେଲା, ତାଙ୍କୁ ଆୟୁର୍ବେଦ ଦିଆହେଲା। ଗନ୍ଧମାର୍ଦନ ପରେ ଆସିଲେ। ତେଣୁ ଆୟୁର୍ବେଦ ହେଉଛି ଆମକୁ ସୁସ୍ଥ, ସବଳ, ଆରୋଗ୍ୟ, ଆନନ୍ଦ ରଖିବା ଗୋଟେ ପ୍ରଥମ ଜିନିଷ। ଆପଣ ଖାଇବେ ନ ଖାଇବେ, ଆପଣ ମନ ଉପରେ ଡିପେଣ୍ଡ ହେଉଛି, କାରଣ ମନଟା ହେଉଛି ସବୁଠୁ ବଡ଼ ଭିଲିଆନ୍। ଆମକୁ ସାର୍, ଯଦି ସାମାନ୍ୟ ଥଣ୍ଡା ହେଉଛି, ଆମେ ସାଙ୍ଗେ ସାଙ୍ଗେ ମେଡ଼ିସିନ। କାହିଁ ଖାଇବେ? କାହିଁ ଆଣ୍ଟିବାୟୋଟିକ୍? କିଏ କହିଛି ଆପଣଙ୍କୁ ସେଇଟା? ଆପଣ ମନ କହୁଛି ନା। ଅନ୍ୟ ଦେଶରେ ନାହିଁ, ଭାରତବର୍ଷ ଛାଡ଼ିକରି। କାରଣ ଅନ୍ୟ ଦେଶରେ ବିନା ପ୍ରେସ୍କ୍ରିପ୍ସନ୍ ଆପଣ କିଛି କିଣିପାରିବେନି। ଏଠି ଆପଣ ହାତୀ, ଘୋଡ଼ା, ଡାଇମଣ୍ଡ ସବୁ ନିଜ ଇଚ୍ଛାରେ କିଣିଦେବେ, ଡାକ୍ତର ବି କିଣିଦେବେ, ନାଇଁ କି? ସେଠି କ'ଣ ଡାକ୍ତର ସବୁ କେଉଁଠି ଡାକ୍ତର ଦୋକାନ କରିକି ବସିଛନ୍ତି ସବୁଆଡ଼େ? ନାହିଁ। Go to Germany, France and all the ସରକାରୀ ହସ୍ପିଟାଲ, ନୋ ପ୍ରାଇଭେଟ୍ ହସ୍ପିଟାଲ। ସେ ଡାକ୍ତର ଯାହା ଦେବ ସେୟା ଦେବ, ପ୍ରେସ୍କ୍ରିପ୍ସନ୍ ମେଡ଼ିସିନ ମିଳିବ। ଏମିତି ଯାଇକରି ଆପଣ ଯାଆନ୍ତୁ ନା, ଆପଣ 10,000, 10 ଲକ୍ଷ ଟଙ୍କା ମେଡ଼ିସିନ କୌଣସି ଫାର୍ମାସି ନେଇ ଆସିପାରିବେ ନାଇଁ। ଆମେ ଡେଲି ଆୟୁର୍ବେଦିକ ଖାଇଲେ ଆଉ ଏଲୋପାଥି ଖାଇବୁନି? ଦରକାର ପଡ଼ିବନି। ଆଉ ଯଦି ହାର୍ଟ ଆଟାକ୍ ହେଲା, ସେ ଆୟୁର୍ବେଦିକ ଖାଇବି? ଡିପେଣ୍ଡ କରୁଛି, ହାର୍ଟ ଆଟାକ୍ ହେବନି ନା। ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ଦେଖିବା, ପ୍ରାଣାୟାମ କରିବା। ଯେଉଁ ଏମ୍ସର ଯେଉଁ ଯେଉଁ ହେଇଥିଲା ଆୟୁଷ, ମୁଁ ଗୋଟିଏ ଯୋଗ ଟିଚର, ଗୋଟେ ଆୟୁର୍ବେଦିକ ଡକ୍ଟର, ଗୋଟିଏ ହୋମିଓପାଥି ଡକ୍ଟର ଥିଲି। ମୁଁ ଛାଡ଼ିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ବାହାର କରିଦେଲେ।